ମୁଁ ଏତିକି ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବି, ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ବଢ଼ି ଉଠୁ। ତାଙ୍କର ସବୁଠୁ ବଡ଼ ଜିନିଷ ତାଙ୍କର ଛୁଆଟେ ଅଛି, ଏମାନଙ୍କ ଉପରେ ଏମାନଙ୍କ ଭିତରେ ଯାହା ଡିଷ୍ଟର୍ବାନ୍ସ ହେବ ସେ ଛୁଆ ଉପରେ ସେ ଆଫେକ୍ଟ ପକାଇବ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ଏହା କହିବି ଯେ ଓଡ଼ିଶାବାସୀଙ୍କୁ ଯେ ହ୍ୟୁମାନ ସାଗର ଗୋଟେ ବହୁତ ଭଲ ସିଙ୍ଗର, ତାଙ୍କ ୱାଇଫ୍ ବି ବହୁତ ବହୁତ ଭଲ ସିଙ୍ଗର। ତାଙ୍କ ୱାଇଫ୍କି ମୁଁ ମୋର ଫିଲ୍ମ ଯେଉଁ ବାଳିରେ ତାଙ୍କୁ ଡେବ୍ୟୁ କରିଥିଲୁ ଆମେ, ଭଲ ଗୀତ ବି ଗାଇଥିଲେ, ପଲକ ପଡ଼ନା ଗୀତଟା ସେ ବି ଗାଇଥିଲେ। ତ ହ୍ୟୁମାନ ସାଗରଙ୍କ ଉପରେ ବହୁତ ଏକ୍ସପେକ୍ଟେସନ୍ ଅଛି ଓଡ଼ିଶା ଲୋକଙ୍କର, ବହୁତ ଭଲ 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 ହିଟ୍ ଗୀତ ଦେଇଛନ୍ତି, ବଢ଼ିଆ ସିଙ୍ଗର ଜଣେ। ତ ଏଭଳିଆ ତାଙ୍କ ଉପରେ ଗୋଟେ ଯେଉଁ ଆଲିଗେସନ୍ ଲଗା ହେଇଛି, ତ କେତେ ଦୂର ସେଇଟା ସତ ଆମେ ତ ଜାଣିନାହାନ୍ତି, ଆମେ ତ ବାହାରୁ ଜାଣୁଛନ୍ତି ଯାହା ବିବାଦର କ'ଣ ମାନେ ପ୍ରକୃତର କ'ଣ ସତ୍ୟଟା ତା ବି ଆମେ ଜାଣିନାହାନ୍ତି। ତେଣୁ ମୁଁ ଏତିକି ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବି, ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ବଢ଼ି ଉଠୁ। ତାଙ୍କର ସବୁଠୁ ବଡ଼ ଜିନିଷ ତାଙ୍କର ଛୁଆଟେ ଅଛି, ଏମାନଙ୍କ ଉପରେ ଏମାନଙ୍କ ଭିତରେ ଯାହା ଡିଷ୍ଟର୍ବାନ୍ସ ହେବ ସେ ଛୁଆ ଉପରେ ସେ ଆଫେକ୍ଟ ପକାଇବ। ତେଣୁକରି ମୁଁ ଏହା କହିବି ସେମାନଙ୍କୁ ପର୍ସନାଲି ଯେ ସେମାନେ ମିଶିଯାଆନ୍ତୁ, ଯାହା ହେଇଛି ନିଜ ନିଜ ଭିତରେ ମନମାଳିନ ଯାହା ବି ହେଇଛି ସମସ୍ତଙ୍କୁ ହୁଏ, ହଜବ୍ୟାଣ୍ଡ ୱାଇଫ୍ଙ୍କ ଭିତରେ ଏମିତି ହୁଏ, ବଟ୍ ସେମାନେ ସେଟାକୁ କମ୍ପ୍ରମାଇଜ୍ କରିକିଣି ସୋସାଇଟି ଆଗରେ ନିଜକୁ ଭଲ କରିକି ରଖନ୍ତୁ, ନିଜ ପରିବାରକୁ ଯେମିତି ଭଲରେ ଗଢ଼ିବେ ସେଥିପାଇଁ ସେମାନେ ନିଜ ନିଜ ଭିତରେ ଗୋଟେ ମନସ୍ଥ କରନ୍ତୁ ଯେ ମୁଁ ଯେମିତି ମୋ ଫ୍ୟାମିଲି ଆଉ ନେକ୍ସଟ ମାନେ ଡିଷ୍ଟର୍ବାନ୍ସ ନ ହଉ। ଆଉ ତାଙ୍କର ଯେଉଁ ଜେନେରେସନ୍ ହେଉଛି, ତାଙ୍କର ଯେଉଁ ଜେନେରେସନ୍ ଆସିଛି, ଯେଉଁ ପିଲାଟି ଆସିଛି ଏବେ ଦୁନିଆକୁ, ଯେଉଁ ପିଲାଟି ଅଛି, ତ ତାକୁ କେମିତି ଭଲ ମଣିଷଟେ କରିବେ, ମାନେ ଏ ଆଜିକାଲି ସୋସାଇଟିରେ ଯେମିତି ସବୁ ଚାଲିଛି, ତ ସେମାନଙ୍କୁ ମାନେ ତା'ଠାରୁ କେମିତି ତାକୁ ଆଭଏଡ୍ କରିକିଣି ଗୋଟେ ଭଲ ସୋସିଆଲିଜିମ୍ କରିକି ଗଢ଼ିବେ ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏସବୁ ଜିନିଷ ମିଡ଼ିଆ ଆଗରେ ବେଶୀ ହାଇଲାଇଟ୍ ନ କରନ୍ତୁ। ଓକେ।